ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତିଙ୍କ ଦୀକ୍ଷାନ୍ତ ଭାଷଣ। ଚରିତ୍ର ଗଠନ ସହ ଶିକ୍ଷା ସଫଳ ଜୀବନର ପ୍ରଥମ ପାଠ। ଶିକ୍ଷା ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ଓ ସଂଗଠିତ କରିଥାଏ। ଚାକିରି ପଛରେ ନଗୋଡ଼ାଇ ନିଯୁକ୍ତିଦାତା ହେବାକୁ ଆହ୍ୱାନ ଦେଲେ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ଆମର ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ ସମୂହର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ବିଦ୍ୟାର୍ଥୀଙ୍କୁ ଆବଶ୍ୟକ କୌଶଳ ଓ ଦକ୍ଷତା ଯୋଗାଇ ସମର୍ଥ କରିବା ଆବଶ୍ୟକ। ଏହାଦ୍ୱାରା ସେମାନେ କେବଳ ନିଯୁକ୍ତି ଆଶାୟୀ ନହୋଇ ନିଯୁକ୍ତି ସୃଷ୍ଟିକାରୀ ହୋଇପାରିବେ। ଓଡ଼ିଆରେ ଭାଷଣ ଆରମ୍ଭ କରି ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ ଚରିତ୍ର ଗଠନ ସହ ଶିକ୍ଷା ସଫଳ ଜୀବନର ପ୍ରଥମ ପାହାଚ ବୋଲି କହିଛନ୍ତି। ଏହି ଅବସରରେ ଓଡ଼ିଶାର ଗୌରବମୟ ଇତିହାସର ସ୍ମୃତିଚାରଣ କରିଛନ୍ତି ଉପରାଷ୍ଟ୍ରପତି। ଏହି ସୁନ୍ଦର ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ସମାରୋହ ଅବସରରେ ଉପସ୍ଥିତ ହୋଇ ମୁଁ ଅତ୍ୟନ୍ତ ଆନନ୍ଦିତ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। କମ୍ପ୍ଲିମେଣ୍ଟ ଉତ୍କଳ ୟୁନିଭର୍ସିଟି ଆଣ୍ଡ ବିଙ୍ଗ ଆକ୍ରେଡିଟେଡ୍ ୱିଥ୍ ଏ ପ୍ଲସ୍ ଗ୍ରେଡ୍ ବାଇ ଦ ନ୍ୟାସନାଲ ଆସେସମେଣ୍ଟ ଆଣ୍ଡ ଆକ୍ରେଡିଟେସନ୍ କାଉନ୍ସିଲ୍ NACC ଇନ୍ ଇଣ୍ଡିଆ ଇନ୍ 2016। ଦଟ୍ ଇଟ୍ସେଲ୍ଫ ଇଜ୍ ଏ ରିଫ୍ଲେକ୍ସନ୍ ଅଫ୍ ଇଟ୍ସ ହାଇ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ସ୍ ଆଣ୍ଡ ଇଟ୍ସ ଅନ୍କମ୍ପ୍ରମାଇଜିଂ ଆଡ଼ହରେନ୍ସ ଟୁ ଏକ୍ସଲେନ୍ସ। ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ନିଡ୍ଲେସ୍ ଟୁ ସେ ଦ ଡେ ଅଫ୍ କନ୍ଭୋକେସନ୍ ମାର୍କସ୍ ଆନ୍ ଇମ୍ପୋର୍ଟେଣ୍ଟ ଡେ ଇନ୍ ୟୁର୍ ଲାଇଫ୍ସ, ୟେଟ୍ ଦିସ୍ ମାଇଲ୍ଷ୍ଟୋନ୍ ଇଜ୍ ଦ ବିଗିନିଂ ଅଫ୍ ୟୁର୍ ଜର୍ଣ୍ଣି। ମୋର ଏଇଟା ତ ନିଶ୍ଚିତ ରୂପରେ ଆତ୍ମାରୁ ଅଭିନନ୍ଦନ ଆଉ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କର ସହଯୋଗରେ ଏଇ କାମଟା ଠିକ୍ରେ ହେଇପାରିଲା। ଆଉ ଆମର ସବୁବେଳେ ଗୋଟେ ଡର ଥିଲା ଯେ ଆମର କରୋନା ସିଚୁଏସନ୍ରେ କେତେବେଳେ କ'ଣ ବନ୍ଦ ହୋଇଯିବ। 500ରୁ ଆମେ 200 କଲୁ ରାତାରାତି, ଆମେ ବହୁତ ସେଥିପାଇଁ ଆୟୋଜନ କଲୁ। ମୁଁ ମୋର ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ଛାତ୍ର ଆଉ ଷ୍ଟାଫ୍ମାନଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଶୃଙ୍ଖଳାର ସହ ସେମାନେ ଏଠାରେ ଯୋଗ ଦେଲେ ଆଉ ଏଇଟା ସମାପନ ହେଲା। ଉତ୍କଳ ବିଶ୍ୱବିଦ୍ୟାଳୟର ଆଜି ଯେଉଁ ସମାବର୍ତ୍ତନ ଉତ୍ସବ, ଏଥିରେ ଭାରତବର୍ଷର ମାନ୍ୟବର ଉପରାଷ୍ଟ୍ରପତି ଯୋଗଦେବା ଆମ ଉତ୍କଳ ବିଶ୍ୱବିଦ୍ୟାଳୟ ବି ଏକ ଗର୍ବର ବିଷୟ ଏବଂ ମାନ୍ୟବର ରାଜ୍ୟପାଳ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଉତ୍କଳ ବିଶ୍ୱବିଦ୍ୟାଳୟ ବିଭିନ୍ନ କ୍ଷେତ୍ରରେ ଯେଉଁ ଉତ୍କର୍ଷତା ଲାଭ କରୁଛି ସେଇଥିପାଇଁ ଆମେ ଗର୍ବିତ। ଆମ ବିଶ୍ୱବିଦ୍ୟାଳୟ ଆଜି ସାରା ଦେଶରେ 100 ବିଶ୍ୱବିଦ୍ୟାଳୟ ଭିତରେ ଏହି ବର୍ଷ ସ୍ଥାନ ପାଇଛି। ଚେଷ୍ଟା କରୁଛୁ ଆହୁରି ବିଶ୍ୱବିଦ୍ୟାଳୟ କେମିତି ଆଗକୁ ବଢ଼ିବ, ସେଇଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛୁ। ସମାବର୍ତ୍ତନ ଉତ୍ସବରେ 5 ବ୍ୟକ୍ତିତ୍ୱଙ୍କୁ ସମ୍ମାନଜନକ ଡିଲିଟି ଉପାଧି ପ୍ରଦାନ କରାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ ଗିରିଶ୍ଚନ୍ଦ୍ର ମୁର୍ମୁ, ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ନିର୍ଦ୍ଦେଶକ ଅଜିତ କୁମାର ମହାନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଡକ୍ଟର ବିଜୟ କୁମାର ସାହୁଙ୍କୁ ଏହି ଉପାଧି ପ୍ରଦାନ କରାଯାଇଛି। ଏହାସହ ଉତ୍ସବରେ 2019-20 ଶିକ୍ଷାବର୍ଷର 41 ଜଣଙ୍କୁ PhD ଓ 90 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଭୁବନେଶ୍ୱର ହେଉଛି ମୋର ନିଜର ହୋମ୍ ଟାଉନ୍। ପିଲାଦିନୁ ଉତ୍କଳ ୟୁନିଭର୍ସିଟି ଦେଖି ଆସୁଛି ଏବଂ ଉତ୍କଳ ୟୁନିଭର୍ସିଟିରେ ଏ ଯେଉଁ ସମ୍ମାନ ମୋତେ ଆଜି ଦେଇଛନ୍ତି ଉତ୍କଳ ୟୁନିଭର୍ସିଟିର ଚାନ୍ସେଲର, ଭାଇସ୍ ଚାନ୍ସେଲର, ସିଣ୍ଡିକେଟ୍ ମେମ୍ବର୍ସ, ସବୁ ଷ୍ଟାଫ୍ମାନେ, ଆଉ ବିଶେଷ କରି ମାନନୀୟ ଉପରାଷ୍ଟ୍ରପତି ମହୋଦୟ, ତାଙ୍କ ହାତରେ ଯେଉଁ ଡିଲିଟ୍ ମୋତେ ଆଜି ମିଳିଛି ସେଥିପାଇଁ ମୁଁ ବହୁତ ଖୁସି ଏବଂ ବହୁତ ଗର୍ବିତ ମଧ୍ୟ। କାହିଁକିନା ନିଜ ଜାଗାର ୟୁନିଭର୍ସିଟି ଯେତେବେଳେ ଆପଣ ଗୋଟେ ରେକଗ୍ନିସନ୍ ଦେଉଛି, ସେଇଟା ଗୋଟେ ବହୁତ ଖୁସିର ବିଷୟ। ଆଉ ଉତ୍କଳ ୟୁନିଭର୍ସିଟି ଗଲା ଅନେକ ବର୍ଷ ହେଲାଣି ବହୁତ ଉନ୍ନତି କରି ଚାଲିଛି, ଆଗକୁ ବି ବହୁତ ଉନ୍ନତି କରିବ, ଏହା ମୋର ଶୁଭକାମନା। ଏଇ ୟୁନିଭର୍ସିଟିରେ ପାଠ ପଢ଼ିଛି ଏବଂ ଏଇ ୟୁନିଭର୍ସିଟିରେ ମୋତେ ଏତେ ପ୍ରେମ ଆଉ ଏତେ ସମ୍ମାନ ମିଳିଛି, ତା ପାଇଁ ବହୁତ କୃତଜ୍ଞ। ଆଉ ଏଠି ଯେଉଁ ସମୟରେ ଆମେ ପାଠ ପଢ଼ୁଥିଲୁ 80ରୁ, ସେହି ସମୟରେ ବର୍ତ୍ତମାନ ବହୁତ ବଦଳି ଯାଇଛି ଆଉ ଭଲ ଡେଭଲପମେଣ୍ଟ ହେଉଛି, ୟୁନିଭର୍ସିଟିର ରେକର୍ଡ ବର୍ତ୍ତମାନ ବରକରାର ଅଛି। ଏହି ସମାରୋହରେ ଅଧ୍ୟକ୍ଷତା କରିଥିଲେ ବିଶ୍ୱବିଦ୍ୟାଳୟର କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ। ସମ୍ମାନିତ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଯୋଗ ଦେଇଥିଲେ।
भुवनेश्वर चिन्मयी साहू प्रदीप्त महापात्र रिपोर्ट अर्गस न्यूज।